ଆଜି କଣ୍ଟିଆ ସ୍ଥିତ ଗ୍ରାମରେ ଯୋଉ ଲଙ୍କା ପୋଡ଼ି ଆଜ୍ଞା ବିଷୟ ହଉଛି, ସେଥିରେ ମୁଖ୍ୟ ପ୍ରମୁଖ ଦଶାନନ ଭୂମିକା ନିଭାଉଥିବା ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କହିବେ? ମାଗୁଣୀ ମହାପାତ୍ର। କେତେ ବର୍ଷର ଆଜ୍ଞା ଅଭିନୟ? 46 ବର୍ଷର ଅଭିନୟ। ସେତେବେଳେ ଆଜ୍ଞା ବହୁତ ପୁରୁଖା ବହୁତ ଥିବେ କଳାକାର, ଏବେ ଇଏ ଦାମ ସମ୍ବରଣ କରିଲେଣି। ଆପଣ କେତେ ପିଢିଙ୍କ ସହିତ କାର୍ଯ୍ୟ କରୁଛନ୍ତି? ପ୍ରଥମରୁ ଅଛି ଏପର୍ଯ୍ୟନ୍ତ। ତ ସେତେବେଳର ରାମଲୀଳା, ଏବେର ରାମଲୀଳା କଣ ଡିଫରେନ୍ସ ଅଛି? ଏଇନା ଟିକେ ମଡେଲିଂ ହେଇଛି, ସେଟା ଟିକେ କମ ଥିଲା। ଆଉ ଆମ ବେଳେ ଟିକେ ମାନେ ଲାଇଟ୍ ଫାଇଟ୍ ବେଶୀ ନଥିଲା, ମ୍ୟୁଜିକ୍ ବେଶୀ ନଥିଲା, ଏମିତି ଚାଲିଥିଲା। ଏଇନା ଟିକେ ମଡେଲିଂ ପୁରା ହେଇଗଲା। କୁହାଯାଏ ଆଜ୍ଞା ଓଲ୍ଡ is gold, ତ ଏଇଟା ନିଶ୍ଚୟ କାର୍ଯ୍ୟକାରୀ ହଉଛି? ନିଶ୍ଚୟ ଆଜ୍ଞା, ନିଶ୍ଚୟ। 2 ବର୍ଷ କୋଭିଡ ପିରିୟଡ ଆଜ୍ଞା, ତ ଇଏ ହେଇଗଲା, ମାନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁସାରେ ଆପଣଙ୍କର ନାଟକ ପାଖାପାଖି ବନ୍ଦ ହେଲା। ସେ ବର୍ଷ ମନକୁ କେତେ କଷ୍ଟ ହେଇଛି? ବହୁତ କଷ୍ଟ ହେଇଛି। ଠାକୁରଙ୍କ ଅନୁଷ୍ଠାନ ହେଇପାରିଲାନି। ଆମେ ବହି ପଢିକିରି ଜଣେ ଜଣ ବହି ପଢିକି ସମ୍ମାନ କଲୁ ଆଉ। ଆଜ୍ଞା, ତ ସେତେବେଳେ ଆଜ୍ଞା ଦେଖାଯାଉଥିଲା ଗୁରୁଙ୍କ ମାଡ଼ ପ୍ରତି ଭୟ ଥିଲା। ଏବେ ଯୋଉ ନୂଆ ନୂଆ କଳାକାର ଆସିଲେ, ଯୁବପିଢି, ସେମାନଙ୍କୁ କଣ ଗୋଟେ କହିଦେଲେ ରାଗରୁ ଅଭିମାନ ବସି ଯାଉଛି। ଛୁଆ କରିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଯେତିକି ଛୁଆଙ୍କୁ ଶିଖେଇଛି, ମୁଁ ବି ତାଙ୍କର ଗୁରୁ ଅଛି ବର୍ତ୍ତମାନ, ତାକୁ ଦଉଛି, ଏବେ ବି ଭଲ କରୁଛି। ଏପର୍ଯ୍ୟନ୍ତ କାହାର କିଛି ଖରାପ ହେଇନି କି ଖରାପ ଭାବିନାହାନ୍ତି। ଏ ତ ବହୁତ ବଢିଆ ଜିନିଷ। ତ ଆପଣ ଯୋଉ ଯୁବପିଢି ମାନେ ଆସୁଛନ୍ତି, ଲୋକ କଳାଟାକୁ ବଞ୍ଚେଇକି ରଖୁଛନ୍ତି, ଯେମିତି ଆଉ ନୂଆ ଯୁବପିଢି ଆସିବେ, ଆମ ଓଡ଼ିଶା କଳା ସଂସ୍କୃତି ରାଜ୍ୟ ଯେମିତି ସବୁଦିନ ପାଇଁ ଏ ଜିନିଷ ବଞ୍ଚିକି ରହିବ, ତାଙ୍କ ଉଦ୍ଦେଶ୍ୟରେ କଣ ଶୁଭେଚ୍ଛା ବାର୍ତ୍ତା ଦେବେ? ନିଶ୍ଚୟ ମାନେ ବଞ୍ଚିକି ରଖନ୍ତୁ। ଭଗବାନ ତାଙ୍କୁ ଏମିତି ସବୁବେଳେ ରଘୁନାଥ ଦେବ, ସେ ସଦାବେଳେ ଆଗକୁ ମାଡ଼ି ଚାଲନ୍ତୁ, ଏ କାର୍ଯ୍ୟ ଏମିତି ବଞ୍ଚିକି ରହୁ, ଭଲ ଲାଗିବ। ହଁ, ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଭାରତର ଅଗଣିତ ଦର୍ଶକ ଆସିକି ଆଜି ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କଣ ଶୁଭେଚ୍ଛା ବାର୍ତ୍ତା ଦେବେ? ସମସ୍ତଙ୍କୁ ଏତିକି କହୁଛି, ପ୍ରଭୁ ରଘୁନାଥ ଦେବ, ରାମଚନ୍ଦ୍ର ଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏତିକି କହୁଛି। ଜୟ ସୀତାରାମ। ଜୟ ସୀତାରାମ।